ହଁ ସେ ଚରିତ୍ର ଖରାପ ହେଲେ ତ ମଣିଷ ଦୁଇ ତିନିଟା ବାହାନ୍ତି ନା, ଭଲ ଚରିତ୍ର ଲୋକ ତ ଦୁଇ ତିନିଟା ବାହାନ୍ତିନି। ଦୁଇଟି ସ୍ତ୍ରୀ ଏବଂ ମୁଁ ଗୀତ ପ୍ରେମୀ ବି, ଗୀତ ଗାଇ ପକାଉଛି ବେଳେବେଳେ, ହଁ ସେମି କ୍ଲାସିକାଲ କ୍ଲାସିକାଲ ଗୀତ ବି ଗାଉଛି। ତା ଦେହରେ ଦୁଇଟା ବାହା ହେଇଛି, କିନ୍ତୁ କୁଟିଳ ଚରିତ୍ର। ସଦର ଥାନା ଇନ୍ସପେକ୍ଟର ଯୋଉ ନାଇଁ କି ସନା ସେଇବେ, ମାନେ କ'ଣ ସେଇ ଯୋଉ ସାହୁ ବାବୁ କହୁଛନ୍ତି ଆପଣ, ସିଏ ତ ତମେ ଚଷମା ପିନ୍ଧି ଆହୁରି ଆଖି ଖରାପ ହେଲାଣି, ମଣିଷ ଚିହ୍ନି ନାଇଁ। ସେ ମୋତେ ଖୁସି, ମୋତେ ବହୁତ ଖୁସି ଏ ସିନେମାକୁ ନେଇକିରି ଏଥିପାଇଁ, ଏବଂ ଆଶାବାଦୀ ଅଛି ଯେ ପ୍ରଥମ ଥର ପାଇଁ ମୁଁ ଭିଲେନ୍ ରୋଲ୍ କରିଛି, ଏବଂ କମେଡ଼ି ସିନେମା କିନ୍ତୁ ଭିଲେନ୍ ରୋଲ୍ କରିଛି, ମାନେ କମିକ୍ ଭିଲେନ୍। ଏବଂ ମୁଁ ଖୋଜୁଥିଲି ସେମିତି ଏକ ଚରିତ୍ର, ନିର୍ଦ୍ଦେଶକ ଅନୁଭବୀ ନହେଲେ ନୂଆ ବୋଲି କହିବାନି, କାରଣ ବହୁତ ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲାବେଳେ ମୋ ସାଙ୍ଗରେ ବହୁତ କାମ କରିଛନ୍ତି, ତ ତାଙ୍କୁ ସେ ଚିନ୍ତା କଲେ ମୋତେ ନେଇକରି ଭିଲେନ୍ କରିବାକୁ, ଏବଂ ମୁଁ କରିଛି। ଏବଂ ମୋତେ ଚରିତ୍ରଟି ବହୁତ ଭଲ ଲାଗିଲା ଶୁଣିଲା ବେଳେ, ତା'ପରେ ମୁଁ ଅଭିନୟ କରିଛି, ଦେଖିବା ଆପଣମାନେ କ'ଣ କେତେ ପସନ୍ଦ କରୁଛନ୍ତି। ନାଇଁ ନାଇଁ ନାଇଁ, ଇଏ ଡରେଇଲା ବାଲା ମୋ ଶରୀର ଅଛି, ମୁଁ ଡରେଇକି ନାଇଁ, ଇଏ ଘର ଭଙ୍ଗା ଭିଲିଆନ୍, ବଟ୍ ଗୋଟେ ନୂଆ ପାଟର୍ନରେ ଏବଂ କାମ କଲାବେଳେ ମୁଁ ସେଇଟାକୁ ଜଗୁଥାଏ ଯେ ନାଇଁ, ଲୋକ କମେଡ଼ିରେ ଯଦି ମୋତେ ପସନ୍ଦ କରିଛନ୍ତି, ଭିଲିଆନ୍ରେ ବି ପସନ୍ଦ କରିବା ଦରକାର। ସେଥିପାଇଁ ଯଥାସମ୍ଭବ ମୁଁ ଚେଷ୍ଟା କରିଛି କେମିତି ମୋ ଚରିତ୍ରକୁ ଭଲ ଭାବେ ଫୁଟେଇବେ। ନାଇଁ ଆପଣ ଏଠି କହୁଛନ୍ତି ଚରିତ୍ରକୁ ଭଲ ଭାବେ ନିଭେଇବେ, କିନ୍ତୁ ଆପଣ ଫିଲ୍ମରେ ଦେଖାଯାଉ ଯେ ଆପଣଙ୍କ ଚରିତ୍ର ମାନେ ଏଠି କିଛି ଠିକ୍ ଜଣାପଡ଼ୁନି, ମାନେ ଆପଣ ଦୁଇ ତିନି ଜଣଙ୍କୁ ବାହାହେଇଛନ୍ତି। ହଁ ସେ ଚରିତ୍ର ଖରାପ ହେଲେ ତ ମଣିଷ ଦୁଇ ତିନିଟା ବାହାନ୍ତି ନା, ଭଲ ଚରିତ୍ର ଲୋକ ତ ଦୁଇ ତିନିଟା ବାହାନ୍ତିନି। ଦୁଇଟି ସ୍ତ୍ରୀ ଏବଂ ମୁଁ ଗୀତ ପ୍ରେମୀ ବି, ଗୀତ ଗାଇ ପକାଉଛି ବେଳେବେଳେ, ହଁ ସେମି କ୍ଲାସିକାଲ କ୍ଲାସିକାଲ ଗୀତ ବି ଗାଉଛି। ତା ଦେହରେ ଦୁଇଟା ବାହା ହେଇଛି, କିନ୍ତୁ କୁଟିଳ ଚରିତ୍ର, ଗାଁର ଗୋଟେ ଚରିତ୍ର, ଜମିଦାର ଭଳି ଗୋଟେ ଚରିତ୍ର ଭଲ। ଏବଂ ମୋତେ ଯେତେବେଳେ କନସେପ୍ଟଟି ଶୁଣେଇଲେ ମୋର ଚରିତ୍ରର, ମାନେ କାହାଣୀ ଭିତରେ ମୋର ଚରିତ୍ରଟା ମୋତେ ଭଲ ଲାଗିଲା, ଏବଂ ସେ ଭାବିଛନ୍ତି ଯେ ହରିବେ କି ନେଇକି କରିବେ ଡି ରାଜା ଡାଇରେକ୍ଟର, ତେଣୁ ମୁଁ କରିଛି। ଆଚ୍ଛା, ଏଇ ଅର୍ଚ୍ଚିତା ସହିତ, ଅର୍ଚ୍ଚିତାଙ୍କ ସହିତ ଆପଣଙ୍କ ସମ୍ପର୍କ ଟିକେ କିଛି କେମିତି ହେଇଛି ନା ନାଇଁ? ହଁ ସବୁ ଚରିତ୍ରଙ୍କ ସାଙ୍ଗରେ ଅଛି, ସବୁ ଚରିତ୍ର ସାଙ୍ଗରେ ଅଛି, ହିରୋ ସାଙ୍ଗରେ ଅଛି, ହିରୋଇନ୍ ସାଙ୍ଗରେ ଅଛି, ଏବଂ ମୋର ଦୁଇଟି ସ୍ତ୍ରୀ ତାଙ୍କ ସାଙ୍ଗରେ ଅଛି, ମୋର ଶଳା ଗୋଟେ ଏମିତି ଗୋଟେ, ମାନେ ଆଉଟ୍ ଆଣ୍ଡ ଆଉଟ୍ କମେଡ଼ି ସିନେମା, ବଟ୍ ତା ଦେହରେ ମୋ ଚରିତ୍ରଟି ଲୋକ କମେଡ଼ି ଦେଖିବେ, ତା ସାଙ୍ଗରେ ଭିଲିଆନ୍ ବି ଦେଖିବେ। ଆଚ୍ଛା, ଅନୁଭୂଳ ବଣ୍ଟିଙ୍କର କେମିତି କ'ଣ ଦେଖୁଛନ୍ତି ତାଙ୍କ ଭିତରେ ଆକ୍ଟିଂ ସ୍କିଲ୍? ଭଲ, ମୁଁ ଦେଖିଲି ଯେଉଁ ତା ସାଙ୍ଗରେ ତ ମୁଁ କାମ କରିନଥିଲି, ଏବେ ଦେଖିଲି ଭଲ କରୁଛି। ଏବଂ ଏମିତି ଯେଉଁ ନୂଆ ନୂଆ କଣ୍ଟେଣ୍ଟରେ ଫିଲ୍ମ ଆସିବା ଦରକାର, ନୂଆ କଳାକାର ଯାହା ଭିତରେ ଟ୍ୟାଲେଣ୍ଟ ଅଛି ସେମାନେ ଆଗକୁ ଆସିବା ଦରକାର। ଏବଂ ଭଲ ସିନେମା କଲେ ମୁଁ ସବୁବେଳେ କହେ ଯେ ଭଲ ଜିନିଷର ବିକଳ୍ପ ନାହିଁ, ଯଦି ଆପଣ କୌଣସି ଜିନିଷ ଭଲ କରିବାକୁ ଚାହିଁବେ, ଭଗବାନ ଛଡ଼ା ଦ୍ୱିତୀୟ ଲୋକ ନାହାନ୍ତି ତାକୁ ନଷ୍ଟ କରିଦେବ। ତେଣୁ ଭାବୁଛି ସମସ୍ତେ ନିଜ ନିଜ ଜାଗାରେ ଭଲ ଅଭିନୟ କରିଛନ୍ତି, ସିନେମାଟି ଭଲ ଲାଗିବ।